ପ୍ରୋଷ୍ଟେଟ୍ ବା ପ୍ରୋଷ୍ଟେଟୋମେଗାଲି। ବହୁତ ଜଣଙ୍କର ପ୍ରଶ୍ନ ଅଛି, ସାର୍, ପ୍ରୋଷ୍ଟେଟ୍ ବା ପ୍ରୋଷ୍ଟେଟୋମେଗାଲି କଣ ଆୟୁର୍ବେଦରେ ଠିକ ହେଇପାରିବ? ତ ମୋର ପ୍ରଥମ ପ୍ରଶ୍ନ ବା ମୋର ପ୍ରଥମ ଜାଣିବାର ଆବଶ୍ୟକ ରହିଛି ଯେ ଆପଣଙ୍କୁ ପ୍ରୋଷ୍ଟେଟର ମେଗାଲି କୋଉ ଗ୍ରେଡରେ ରହିଛି। ଆଉ ଗୋଟେ ରକ୍ତ ପରୀକ୍ଷା, ଯାହାକୁ ପ୍ରୋଷ୍ଟେଟ ସ୍ପେସିଫିକ ଆଣ୍ଟିଜେନ ଟେଷ୍ଟ କୁହାଯାଏ ବା PSA, ଏଇ ଲେବଲକୁ ଜାଣିବା ଜରୁରୀ ରହିଛି, ଯାହାଦ୍ୱାରା ଆମେ ଜାଣିବା ପ୍ରୋଷ୍ଟେଟ ଯଦି ବହୁତ ପୁରୁଣା ବା କ୍ରନିକ ଅଛି, ସେ କ୍ୟାନ୍ସର ଆଡ଼କୁ ଗତି କରୁଛି କି, ସେଇଥିରୁ ଜାଣିପାରିବା। ଯଦି ଆରମ୍ଭ ବା ପ୍ରାରମ୍ଭିକ ଅବସ୍ଥାରେ ଥାଏ, ତାହେଲେ ମୁଁ କହିବି ଆୟୁର୍ବେଦ ମେଡିସିନ ମାଧ୍ୟମରେ ଆମେ ପ୍ରୋଷ୍ଟେଟକୁ ନିୟନ୍ତ୍ରଣ କରିପାରିବା କିଛିଟା ଏବଂ ମ୍ୟାନେଜମେଣ୍ଟ ମଧ୍ୟ ଆମେ କରିପାରିବା। ତେଣୁ ପ୍ରୋଷ୍ଟେଟୋମେଗାଲି କୋଉ ଷ୍ଟେଜରେ ଅଛି ଏବଂ PSA କରିବା ଦ୍ୱାରା ଆମେ ଜାଣିପାରିବା ପ୍ରୋଷ୍ଟେଟ କୋଉ କ୍ରନିକ ଷ୍ଟେଜରେ ଅଛି ଅର ଆକ୍ୟୁଟ ଷ୍ଟେଜରେ ଅଛି। ତାକୁ ଜାଣିଲା ପରେ ହିଁ ଆମେ ବିଚାର କରିପାରିବା ଯେ ଆୟୁର୍ବେଦରେ କେତେ ମାତ୍ରାରେ ପ୍ରୋଷ୍ଟେଟ ଠିକ ହେଇପାରିବ। ଧନ୍ୟବାଦ।